ନାଇଁ ନାଇଁ ଭଲ ପାଇକି ବାହାରୁଛନ୍ତି ବୋଲେ ତାଙ୍କ ଆଉ ବୟସ ନଥିଲା, ଗୋଟେ 40 ବର୍ଷ କି 20 ବର୍ଷ ତାକୁ ଭଲ ପାଇବା ପାଇଁ ବୟସ ମିଳିଲା ତାକୁ। କ'ଣ ସେ ଟୁଙ୍ଗରଳ କଲା ଯେ ସବୁ ଅଟୋବାଲା ବଦନାମ ହେଇକି ରହିଲେ, ସେ ତ ଯାଇକି ଫିଲ୍ମରେ ଗୀତ ଗାଇଲାଣି ନାଚିଲାଣି, ଅଟୋବାଲା ଏଠି ଅଟୋ ଧରିକି ଟୁଙ୍ଗରଳ ଟୁଙ୍ଗରଳ ହେଉଛନ୍ତି। ଇଏ ଯୋଉ ଟୁଙ୍ଗରଳ ଯୋଉ ଅଟୋ ଏମିତି ଯୋଉ କଲା ସେ ଲେଡ଼ିଜ ସହିତ, ତେଣୁ ଯାହା ତ ଆମର ବେପାର ମାନ୍ଦା ହେଇଥିଲା, ଗଭର୍ଣ୍ଣମେଣ୍ଟ ବସ୍ ଯାହା ନେଇକି ବେପାର ମାନ୍ଦା କରିଥିଲା କରିଥିଲା, ଅବିକା ଯୋଉ ଏ ଯୋଉ କେସ୍ କଲା, ଆମେ ଆଜ୍ଞା ଅଫିସ ଟାଇମ୍ରେ ବି ଯେତେ ଲେଡ଼ିଜ ଆମେ ନେଇକି ଯାଉଥିଲୁ ନତାଲା ଅଫିସ, ଆମ ତ ରାଜମହଲ ଷ୍ଟାଣ୍ଡ ନତାଲା ଅଫିସ ନେଇକି ଯାଉଥିଲୁ, ସେମାନେ ଆଉ ଅଟୋରେ ଅବିକା କେହି ବସୁନାହାନ୍ତି। ସେ କଥା ଯୋଉ ହାଉଲିଂ ହେଇଗଲା ସେଥିପାଇଁ ଲେଡ଼ିଜ ମାନେ ଆଉ କେହି ସିଏ ଅଟୋରେ ବସୁନାହାନ୍ତି, ସବୁ ମୋ ବସ୍ରେ ଆଜ୍ଞା ଯାଉଛନ୍ତି। ଏମିତି ଗୋଟିଏ ଅଟୋବାଲା ଯୋଗୁଁ ସବୁ ବଦନାମି, ତେଣୁକରି ସେ ଅଟୋବାଲା ବିରୁଦ୍ଧରେ ଆକ୍ସନ ନିଆଯାଉ, ଆକ୍ସନ ନେଲେ ହୁଏତ ଆମର ବେପାର ଟିକେ ଫେର ହେବ, ନହେଲେ ନାହିଁ ସବୁ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବେ। ନାଇଁ ନାଇଁ ଭଲ ପାଇକି ବାହାରୁଛନ୍ତି ବୋଲେ ତାଙ୍କ ଆଉ ବୟସ ନଥିଲା, ଗୋଟେ 40 ବର୍ଷ କି 20 ବର୍ଷ ତାକୁ ଭଲ ପାଇବା ପାଇଁ ବୟସ ମିଳିଲା ତାକୁ, ଆଉ କ'ଣ କମ୍ ଏଜ୍ର ପିଲା ମିଳୁନଥିଲେ ତାକୁ, ଭଲ ପାଇଲା ତ ପାଇଲା, ଫେର ଏମିତି ଯାଇକି ଥାନାରେ ଥାନା କଚେରୀ କରିବାଟା ଏଇଟା ଠିକ୍ ନୁହଁ, ଗୋଟେ ନିନ୍ଦନୀୟ କଥା, ତେଣୁ ଏ କଥାକୁ ଘୋର ନିନ୍ଦା କରାଯାଉଛି। ସମସ୍ତଙ୍କ ମହଲରେ ସମାଜ ଆମର ଏଇ କାଲି ବି ଥାନାରେ ଏଫଆଇଆର ଦେଇଛନ୍ତି ଯୋଉ ତା ବିରୁଦ୍ଧରେ, ତାକୁ ତ ସିଏ ତ ଯାହା ବଦନାମ ହେଲା ହେଲା, ଫେର ତାକୁ ନେଇକି ହାଇଲାଇଟ୍ କରୁଛନ୍ତି ଯୋଉ ଆମର ଇଣ୍ଡଷ୍ଟ୍ରି ବାଲା ହିରୋ କରିଦେଲେ, ଲୋକ ଏହାଦ୍ୱାରା କ'ଣ ଭାବିବେ, ସେ ଗୋଟେ ଏତେ ଭୁଲ କଲା ତାକୁ ନେଇକି ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ କାମ ଦିଆଗଲା, ତେଣୁ ଏ କାମଟା ତାକୁ ଭଲ ବୋଲି ଭାବିଲେ, ତେଣୁ ତାକୁ ଯେ ଆକ୍ସନ କିଛି ନିଆହେଲାନି, ସେଥିପାଇଁ ଆମ ବେପାରଟା ଯାହା ହେଲେ ଅବିକା ଡାଉନ୍ ହେବ। ଅଟୋବାଲା ପ୍ରଭାବ ପଡ଼ୁଛି ନା ପଡ଼ୁନି କେମିତି, ଅଟୋବାଲାଙ୍କ ଉପରେ ଫୁଲ୍ ପ୍ରଭାବ ପଡ଼ୁଛି, ଗୋଟେ ଲେଡ଼ିଜ କଷ୍ଟମର ଡାକିଲାକୁ ସିଏ ଆମକୁ ରିସିଭ୍ କରୁନି, କୁଆଡ଼େ ଯିବ କି ନାହିଁ କଥା ମାନେ କହୁନି, ଯିବ କି ନାହିଁ କିଛି କହୁନି, ରିସିଭ୍ କରୁନି କଥାଟାକୁ, ଅଟୋବାଲା ପ୍ରଭାବ ପଡ଼ୁନି କେମିତି, ଫୁଲ୍ ପ୍ରଭାବ ପଡ଼ୁଛି ଏଥିଦ୍ୱାରା। ନା ନାଇଁ ସବୁ ଅଟୋବାଲା ଯେ ସେଇଆ ନୁହଁ, ସିଏ ମହିଳା ବି ଭୁଲ ଥିବ, ତାର ଭୁଲ ନାହିଁ କାହିଁକି, ଏବେ ଗୋଟେ କମ୍ ବୟସ ପିଲାକୁ ତାର ଆଜି 40 ବର୍ଷ ଏଜ୍, ସିଏ ଗୋଟେ କେମିତି ଗୋଟେ ତାକୁ ବି କ'ଣ ଆଉ ତା ସମାଜ ମିଳୁନଥିଲା, ସିଏ ଗୋଟେ ବିବାହିତା ହେଇକି ଇଏ ପଛରେ ବି ପଡ଼ିବାଟା ବି ଭୁଲ, ହଁ ପିଲା ଛାଡ଼ ତାର ତେଣୁ ତ ଗୋଟେ ସମାଜ ବୟସ ଥାଏ, ଇଏ ତାକୁ 40 କି ଇଏ ହେଉଛି 20 ବର୍ଷ, ସିଏ ବି ଆକୁ କେମିତି ଲାଇକ୍ କଲା, ଇଏ ବି ତାକୁ କେମିତି ଲାଇକ୍ କଲା, ସେଥିପାଇଁ ସବୁ ଅଟୋବାଲା ବଦନାମ, ବେପାର ଅବିକା ଆହୁରି ଡାଉନ୍ ହେଇଯିବ, ଆଉ ବେପାର ଭଲ ହେବନି, ଏହାଦ୍ୱାରା ମୋ ବସ୍ ଫାଇଦା ଉଠେଇବ, ଇ ଅଟୋ ଫାଇଦା ଉଠେଇବ, ତେଣୁ ବେପାର ଡାଉନ୍ ହେବ ଅଟୋବାଲାଙ୍କର ଅବିକା। ନାଇଁ ସମାଜକୁ କହିବାକୁ ଚାହୁଁଛି ଯେ ଯେଉଁ କଷ୍ଟମରେ ଯାଉଛନ୍ତି ସେମିତି କେହି ଭାବନ୍ତୁନି ଯେ ସବୁ ଅଟୋବାଲା ସେମିତି ନୁହଁ, ହଁ ତେଣୁକରି କୁଆଡ଼ୁ ସବୁ ଆସୁଛନ୍ତି ଯେ ଏଠି ଅଟୋ ଚଲେଇବାକୁ, ସେଥିପାଇଁ ଏଠି ସ୍ଥାୟୀ ବାସିନ୍ଦା ଅଟୋବାଲା ହେଉଛନ୍ତି ବଦନାମ, ବାହାରୁ ଅଟୋ ଆସିକି ବହୁତ ଗାଡ଼ି ଚାଲୁଛି ନା, ଆଉ ଭୁବନେଶ୍ୱର ନମ୍ବର ନୁହଁ, ବାହାର ନମ୍ବର ବି ସବୁ ଆସୁଛି ଚାଲୁଛି, ସେମାନେ ଏମିତି କରୁଛନ୍ତି ଯେ ଭୁବନେଶ୍ୱରରେ ଲୋକାଲ ଅଟୋବାଲା ବି ବହୁତ ସେଥିପାଇଁ ପସ୍ତଉଛନ୍ତି, ପୁଅର ବି ଭୁଲ ରହୁଛି ଝିଅର ବି ଭୁଲ ରହୁଛି, କାହିଁକିନା ଇଏ ପୁଅଟା ବି ଜାଣିବା ଦରକାର ସେ ଗୋଟେ ବିବାହିତା ମହିଳା, ଯୋଡ଼େ ପିଲା ଅଛି, ତୋର କଷ୍ଟମର ହିସାବରେ ଭଡ଼ା କଲୁ, ଦେଖିଲୁ ବାହାର ବାହାର ଡାକିଲା ତମେ ମନା କରିଥାନ, ତମେ କହିଲ ଏଠି ଯାଇକି ଫେରେ ତୁମର ସମ୍ପର୍କ ଇଏ ହେଲା, ଫେର ଏଠି ଗୋଟେ ବଦନାମ ହେଇକି ଗୋଟେ ଅଟୋବାଲା ସବୁ ବଦନାମ ହେବା କଥା, ଯୋଉ ଅଟୋବାଲା ଦେଖିଲା ଯେ ଟୁଙ୍ଗୁରଳ ଟୁଙ୍ଗୁରଳ ହେଉଛନ୍ତି, ଗୀତ ବି ବାହାରିଲାଣି, କିନ୍ତୁ କ'ଣ ସେ ଟୁଙ୍ଗୁରଳ କଲା ଯେ ସବୁ ଅଟୋବାଲା ବଦନାମ ହେଇକି ରହିଲେ, ସେ ତ ଯାଇକି ଫିଲ୍ମରେ ଗୀତ ଗାଇଲାଣି ନାଚିଲାଣି, ଅଟୋବାଲା ଏଠି ଅଟୋ ଧରିକି ଟୁଙ୍ଗୁରଳ ଟୁଙ୍ଗୁରଳ ହେଉଛନ୍ତି, ବେପାର ହେଉନି ଆଉ କ'ଣ, ଯାହାକୁ ଦେଖିଲେ ଟୁଙ୍ଗୁରଳ ଡାକୁଛନ୍ତି, କୋଉ କଷ୍ଟମର ବେଶୀ ହେଉଛି। 10th ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି, ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ। TSG ଗୁରୁକୁଲ, ଗୋଟପାଟଣା, ଭୁବନେଶ୍ୱର।